ଆପଣ ୱାଇଲ୍ଡ ଲାଇଫ୍ ଗାଈ ଗୋଟେ ପାଇଲେ ଲୋକମାନେ ଭାରି ଆଚମ୍ବିତ ହେଉଛନ୍ତି। ପାଖାପାଖି ସେଦିନ 62 above percent ମାନେ ମୋତେ ଏଇ ଗୋଟିଏ କ୍ୱେଶ୍ଚିନ୍ ପଚାରିଛନ୍ତି, ଓଡ଼ିଶାରେ ବନ୍ୟପ୍ରାଣି ଟୁରିଜ ପର୍ଯ୍ୟଟନ ବା ୱାଇଲ୍ଡ ଲାଇଫ୍ ଟୁରିଜିମ୍ ପାଇଁ ଅଧିକ ଜିନିଷ ଅଛି ଭାରତ ସାରା ଅପେକ୍ଷା। ଆପଣଙ୍କର ୱାଇଲ୍ଡ ଲାଇଫ୍ଟା ଆମେ ସେ ଯେଉଁଟା ଜଙ୍ଗଲ ଭିତରେ ଦେଖାଉଛନ୍ତି, ଆମର ଓଡ଼ିଶାରେ ରୋଡ଼ ସାଇଡ଼୍ରେ ଆମେ ସେ ୱାଇଲ୍ଡ ଲାଇଫ୍କୁ ଟୁରିଷ୍ଟମାନଙ୍କୁ ଦେଖାଇ ପାରିବୁ। ଆପଣମାନେ ଯେତେ ଜଣ ଗାଇଡ଼ ଅଛନ୍ତି ସମସ୍ତଙ୍କୁ ନେଇ ସରକାର କେବେ ମିଟିଂ କରିଛନ୍ତି? ନା ନାଇଁ, ଓଡ଼ିଶାରେ ଏଇଟା ଗୋଟେ ଦୁର୍ଭାଗ୍ୟ। ଗାଇଡ଼ର ପରିଭାଷା କ'ଣ? ଗାଇଡ଼କୁ ଆକ୍ଚୁଆଲି ବିଦେଶରେ ଆମେ ଦେଖାଯାଉ, ତାକୁ ଫାସିଲେଟର କୁହାଯାଏ। ୱାଇଲ୍ଡ ଲାଇଫ୍ ଆକ୍ଟ ବିଷୟରେ ଜାଣିବା କେତେ ଗୁରୁତ୍ୱପୂର୍ଣ୍ଣ? ଆପଣ ଯେଉଁ 72 ୱାଇଲ୍ଡ ଲାଇଫ୍ ଆକ୍ଟ ଅଛି, ତାପରେ ଆପଣ ନିହାତି ଜାଣିବା ଆବଶ୍ୟକ ରହିଛି। କହିଛନ୍ତି ବସି ଫଟୋ ଉଠାଉଛନ୍ତି, ତାକୁ ମଧ୍ୟ ଫେସବୁକ୍ରେ ପୋଷ୍ଟ କରୁଛନ୍ତି। ଆପଣ ସାଧାରଣ ଲୋକଙ୍କୁ କେମିତି ବାରଣ କରିବେ? ଲୋକ ଅଧିକାରୀମାନେ ସେ କାମ କରିବା କଥା ନୁହଁ, ସେଟାକୁ ମନା କରିବା କଥା।